ନାଲକୋ ସରସ୍ୱତୀ ବିଦ୍ୟା ମନ୍ଦିର ଯୁବ ରେଡ଼କ୍ରସ୍ ଶାଖା ତରଫରୁ ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ତାରିଣୀ ମନ୍ଦିର ନିକଟରେ ଏକ ପ୍ରାଥମିକ ଚିକିତ୍ସା ଓ ପାନୀୟ ଜଳ ବିତରଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଏହା ସହିତ ସାଧାରଣ ଜନତା ଓ ସୁରକ୍ଷାକର୍ମୀମାନଙ୍କ ସୁବିଧା ନିମନ୍ତେ ମୋବାଇଲ୍ ଚାର୍ଜ କରିବାର ସୁବିଧା ଯୋଗାଇ ଦିଆଯାଇଛି। ଯୁବ ରେଡ଼କ୍ରସ୍ର ପରାମର୍ଶଦାତା ଅଧ୍ୟାପକ ବିଚିତ୍ରାନନ୍ଦ ନାୟକ ଓ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଶତ୍ରୁଘ୍ନ ବେହେରା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ସେବା ଯୋଗାଇ ଦେବେ ବୋଲି କହିଛନ୍ତି। ବିଦ୍ୟାଳୟର ରେଡ଼କ୍ରସ୍ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ମହଲରୁ ଉଚ୍ଚ ପ୍ରଶଂସା କରାଯାଇଛି। ଓଡ଼ିଶାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।